Hello guys, welcome back to my channel Sanghamitra's Cooking। ଆଜି ମୁଁ ବନେଇବାକୁ ଯାଉଛି ପନିର ମୋମୋ। So let's get started। ମୁଁ ଏବେ ମଇଦା ଟିକେ ଚକଡ଼ୁଛି। ଦେଖନ୍ତୁ, ମଇଦା ମୁଁ ଏଠି 200 ଗ୍ରାମ ଭଳିଆ ନେଇଛି। ଟିକେ ଲୁଣ ପକାଇଲି ଆଉ ଗୋଟେ ଗ୍ଲାସ୍ରେ ଗ୍ଲାସ୍ ପାଣି ନେଇଛି। ଅଳ୍ପ ଅଳ୍ପ ପାଣି ପକାଇବି ଆଉ ମଇଦାଟା ଚକଡ଼ିବି। ଆଗେ ଆମର ମୋମୋର ଯେଉଁ ଡୋଟା ବନେଇକି ରଖିଦେବା। ଏଇଭଳି ଭାବେ ମୁଁ ମଇଦାଟାକୁ ଚକଡ଼ି ନେଉଛି ଅଳ୍ପ ଅଳ୍ପ ପାଣି ଦେଇକିନା। ବଜାରରୁ ଖାଇବା ଅପେକ୍ଷା ଆପଣ ଘରେ ଏଇଭଳିଆ ଭାବେ ମୋମୋ ବନେଇକି ଖାଆନ୍ତୁ। ଦେଖନ୍ତୁ କେତେ ଟେଷ୍ଟି ଆଉ ଭଲ ଲାଗୁଛି। ମୁଁ ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଦେଇ ଅଟାଟିକୁ ଚକଡ଼ି ନେଲି। ୟାକୁ ଏବେ 10ରୁ 15 ମିନିଟ୍ ମୁଁ ଘୋଡ଼େଇକି ରଖିଦେବି। ଏବେ ମୋମୋ ମସଲାଟା ବନେଇବା ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ମୁଁ ଏଠି ମୋମୋ ମସଲାଟା ଆମର ଯେଉଁ ପୁରଟା ବନେଇବା ପାଇଁ ନେଇଛି। କଟା ହେଇଥିବା ଛୋଟ ଛୋଟ ପିଆଜ ପୁରା ଟିକ୍ ଟିକ୍ କରି କାଟିକି ନେଇଛି, ପୁରା ବାରିକ କରି କାଟି ନେବେ ଏଇ। ଆଉ ଏଇଟା ଆମର କ୍ୟାପ୍ସିକମ୍ ଆଉ ଛୋଟ ଗୋଟେ ଗାଜର, ଆଉ ଏଠି ନେଇଛି କିଛି ବନ୍ଧାକୋବି, ଆଉ ଏଇଟା ମୋ ପନିରଟାକୁ କଦୁକସ କରି ନେଇଯାଇଛି। ଏବେ ମୁଁ କଢ଼େଇଟି ବସେଇ ନେଲି। କଢ଼େଇଟି ତାତିଗଲାଣି ମୋର, ତ ମୁଁ ଏଠି କିଛି ତେଲ ପକାଇବି। 2ରୁ 3 ଚାମଚ ଭଳି ତେଲ ପକାଇ ନେଲି। ତେଲଟି ତାତି ଆସିଲାଣି, ତ ମୁଁ ଏବେ ପିଆଜଟି ପକାଉଛି। ଦେଖନ୍ତୁ, ଆଗେ ପିଆଜ ପକାଇଦେଲି। ପିଆଜଟିକୁ ଭାଜି ନେବେ। ସବୁ ପରିବା ଆମର ହାଲକା ହାଲକା ଭଜା ହେବ। ଏଥିରେ ଟିକେ ବେଶୀ ଗୋଲ୍ଡେନ୍ କରିକିନା ଭାଜିବେ ନାହିଁ। ଖାଲି ଆମର ଟିକେ ମଏଶ୍ଚର ଅଂଶ କମିବା ପାଇଁକା ଅଳ୍ପ ଅଳ୍ପ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବେ ଟିକେ ସମୟ ଭାଜି ନେଲି, ହାଫ୍ ମିନିଟ୍ ଖଣ୍ଡେ। ତାପରେ ଅଦା, ରସୁଣ ଆଉ କଞ୍ଚା ଲଙ୍କାର ଛେଚାଟା ମୁଁ ଦେଇଦେଲି। ଏଥିରେ ରସୁଣଟି ଟିକେ ଅଧିକ ମୁଁ ଦେଇଛି, ଅଦା ଟିକେ କମ୍ ଦେବେ, ତ ମୋମୋର ଟେଷ୍ଟଟା ବହୁତ ଭଲ ଆସିବ। ଆଉ 2ଟି କଞ୍ଚା ଲଙ୍କା ନେଇଥିଲି, ଛେଚି ଦେଇଛି, ତାକୁ ପକାଇ ନେଲି। ଏଇଟା ହାଲକା ଭାଜି ହେଇଗଲା ମୋର। ଏବେ ମୁଁ କ୍ୟାପ୍ସିକମ୍ଟି ପକାଇଦେବି। ମୋର କ୍ୟାପ୍ସିକମ୍ଟି ବି ହାଲକା ଭାଜି ହେଇଗଲା ପରେ ଖାଲି କ୍ୟାପ୍ସିକମ୍ର ଆମର ପାଣି ଅଂଶଟା ମରିଯିବା ପାଇଁ ଅଳ୍ପ ଅଳ୍ପ ହାଲକା ଭାଜି ନେବା। ତାପରେ ମୁଁ ଗାଜର ପକାଇ ନେବି ଏଠି। ଦେଖନ୍ତୁ, ମୁଁ କୌଣସି ଜିନିଷ ବି ଗୋଲ୍ଡେନ୍ କରୁନାହିଁ, ଖାଲି ହାଲକା ହାଲକା ଭାଜି ନେଉଛି ତା'ର ପାଣି ଅଂଶଟା ଟିକେ କମିବା ପାଇଁକା। ପାଣି ଅଂଶଟା ଖାଲି ମରିଗଲା ପର୍ଯ୍ୟନ୍ତ ଟିକେ ଟିକେ ହାଲକା ଭାଜି ନେବେ। ତାପରେ ମୁଁ ଏଠି ପନିର ପକାଇ ନେବି। ପନିରରୁ ଅଏଲ୍ ବାହାରେ, ସେଥିପାଇଁ ମୁଁ ଆଗ ପନିର ପକାଇ ନେଲି, ତାପରେ ବନ୍ଧାକୋବିଟିକୁ ପକାଇବି। ପନିରଟି ପକାଇ ସାଙ୍ଗେ ସାଙ୍ଗେ ଜଷ୍ଟ ଟିକେ ଭାଜି ନେଲି। ବାସ୍, ଏମିତି ହାଲକା ହାଲକା କରି ଭାଜି ନେବେ। ତାପରେ ମୁଁ ଏଠି ବନ୍ଧାକୋବିଟିକୁ ପକାଇ ନେବି। ମୁଁ ଏହି ଷ୍ଟେପ୍ରେ କେଉଁଠି ବି ମସଲା, ଲୁଣ କିଛି ବି ଆଡ଼୍ କରିନି। ସବୁ ଜିନିଷ ମୁଁ ଲାଷ୍ଟରେ ଆଡ଼୍ କରିବି ଆଉ ଟିକେ ଗୋଳେଇକି ତାପରେ ବନ୍ଦ କରିଦେବି। ଏଠି ମୁଁ ଦେଖନ୍ତୁ, ପନିର, ବନ୍ଧାକୋବି, ପନିର ପକାଇ ସବୁ ଭାଜି ନେଉଛି ଭଲସେ। ଏବେ ମୁଁ ଏଠି ଲୁଣ ଆଡ଼୍ କରିନେବି। ଏଇ ଷ୍ଟେଜ୍ରେ ମୁଁ ଆଗେ ଲୁଣ ପକାଇଦେବି। ଏଥିରେ ବେଶୀ କିଛି ମସଲା ଆଡ଼୍ ହୁଏନି, ତ ଏଠି ଲୁଣ ପକାଇ ନେବେ, ତାପରେ ଗୋଲମରିଚ ଗୁଣ୍ଡ ଟିକେ ପକାଇ ନେବେ। ବାସ୍, ହେଇଗଲା। ଆଉ ଟିକେ ମୁଁ ଏଠି ଆମର ମୋମୋ ସହିତ ଯେଉଁ ଚଟଣି ଖାଆନ୍ତି, ରାଗ ଚଟଣି, ମୁଁ ସେଇ ଚଟଣିରୁ ଗୋଟେ ଚାମଚ ଭଳିଆ ପକାଇଛି, ଦେଢ଼ ଚାମଚ ଭଳିଆ। ଯଦି ଆପଣଙ୍କ କତିରେ ମୁଁ ସେ ରାଗ ଚଟଣିଟି ନଥିବ, ତ ଆପଣ ଟମାଟୋ ସକ୍ସ ଏଇ ଷ୍ଟେପ୍ରେ ଟିକେ ପକାଇ ଦେଇପାରିବେ। ଏବେ ମୁଁ ମୋମୋର ଡୋଟିକୁ ଛୋଟ ଛୋଟ ଗୁଳା କରି ନେଇଯାଉଛି। ତାପରେ ମୁଁ ମୋମୋଟା ଆପଣଙ୍କୁ ବନେଇବା କେମିତି ଦେଖେଇବି। ଏଠି ମୁଁ ଗୋଟେ ଗୁଳା ନେଇଗଲି। ଏଇଟା ମୁଁ ଦେଖନ୍ତୁ ପୁରା ସାଇଡ଼୍ ସାଇଡ଼୍ରୁ ବେଲିବି। ଆମର କଡ଼ ଗୁଡ଼ିକ ବହୁତ ପତଲା ହେବା ଦରକାର, ସେଥିପାଇଁ କଡ଼ କଡ଼ରୁ କଡ଼ କଡ଼ରୁ ବେଲିଯିବେ। କଡ଼ଟି ପତଳା ହେଲେ ଆମର ମୋମୋଟା ବନ୍ଦ କଲାବେଳେ ଉପରଟା ବେଶୀ ମୋଟା ଲାଗିବନି। ଏଇଭଳି ଭାବେ ବେଲି ନେବେ କଡ଼ରୁ। ମୋର ହେଇଗଲା। ଏବେ ଦେଖନ୍ତୁ କେତେ ପତଳା ହେଇଛି। ଏମିତି ପତଳା ହିଁ ବେଲିବେ। ତା ଭିତରେ ମୁଁ ଏବେ ପୁର ଦେଇଦେବି। ଆମେ ଯେଉଁ ବନେଇଥିଲେ ପୁରଟି, ପନିରର ପୁର, ଏ ପନିର ମସଲା ପୁର ଦେଇଦେଲି। ଦେଖନ୍ତୁ ମୋମୋଟି କେଉଁଭଳି ଭାବେ ମୁଁ ବନ୍ଦ କରୁଛି ପ୍ଲେଟ୍ ଦେଇ ଦେଇ। ଆପଣମାନେ ବି ଏଇଭଳିଆ ପ୍ଲେଟ୍ ଦେଇକିନା ବନେଇ ସୁନ୍ଦର ଦେଖାଯିବ ବନେଇଲେ। ଗୋଟେ ହାତ ଧରିବେ, ଆଉ ଗୋଟେ ହାତରେ ପ୍ଲେଟ୍ ଲଗାଇବେ, ତାପରେ ଏମିତି ବନ୍ଦ କରିନେବେ। ଏଇଭଳି ଭାବେ ମୁଁ ବନେଇ ନେଇଛି କେତେ ଗୁଡ଼ିକ ମୋମୋ। ଆଉ ମୁଁ ଏଠି ଏବେ ଆପଣଙ୍କୁ ସିଝେଇକି ଦେଖାଉଛି। ତ ମୁଁ ଗୋଟେ ତପଲିରେ ପାଣି ବସେଇ ଦେଇଥିଲି, ତା ଉପରେ ଗୋଟେ ଏମିତି ଇଏ ଦେଇ ଦେଇଛି, ଆମର ଜାଲି ଥିବା ଇଏଟା, ତା ଦେହରେ ଟିକେ ତେଲ ଲଗେଇଥିଲି। ଏବେ ମୁଁ ମୋମୋ ଥୋଇଦେବି। 10 ମିନିଟ୍ ଭିତରେ ଆମ ମୋମୋ ରେଡ଼ି ହେଇଯିବ। ଆପଣଙ୍କ ପାଖରେ ଯେଉଁ ଟାଇପ୍ର ଜିନିଷ ଥିବ, ସେଇ ଟାଇପ୍ର ଜିନିଷ ବସେଇକିନା, ନହେଲେ ମୋମୋ ଷ୍ଟାଣ୍ଡ ଥିଲେ ମୋମୋ ଷ୍ଟାଣ୍ଡରେ ବି ଦେଇକିନା ବନେଇ ପାରିବେ। ତ ମୋ କତିରେ ମୋମୋ ଷ୍ଟାଣ୍ଡ ନାହିଁ, ତ ମୁଁ ସେଥିପାଇଁ ଗୋଟେ ତପଲିରେ ପାଣି ଦେଇକିନା ତା ଉପରେ ଏମିତି ଜାଲି ଥିବା ଇଏ ଦେଇକିନା ଘୋଡ଼େଇ ଦେଇଛି। ତ ଏଥିରେ ଆରାମସେ ହେଇଯାଉଛି ମୋର 10 ମିନିଟ୍ରେ। 10ରୁ 15 ମିନିଟ୍ ଜଣ ଜଣଙ୍କ ଲାଗିଯାଏ, ତ 10 ମିନିଟ୍ରେ ହେଇଯାଉଛି। ମୁଁ 10 ମିନିଟ୍ ପରେ ଆପଣଙ୍କୁ କାଢ଼ିକି ଦେଖେଇବି। ଗ୍ୟାସ୍ଟା ଫ୍ଲେମ୍ ଦେଖନ୍ତୁ କମ୍ ଅଛି। ଏବେ ମୁଁ କାଢ଼ିକି ଦେଖେଇବି ଆପଣଙ୍କୁ। ଦେଖନ୍ତୁ, ହେଇଗଲାଣି ମୋର ମୋମୋ। ଏବେ ମୁଁ ଆପଣଙ୍କୁ ପ୍ଲେଟ୍ରେ କାଢ଼ି ଦେଖାଉଛି। ବହୁତ ଟେଷ୍ଟି ଆଉ ଡେଲିସିୟସ୍ ଲାଗିବ। ଆପଣ ଏମିତି ଘରେ ଖାଇକିନା ବନେଇକି ଦେଖନ୍ତୁ ଥରେ। ବହୁତ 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 ଟେଷ୍ଟି। ପୁରା ୟମି ଦେଖାଯାଉଛି ନା? Please do like, comment, share and subscribe my channel Sanghamitra's Cooking and press the bell icon to get all my new videos notification.